ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଶିବନ, ମାମା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶିବନ ଆପଣମାନଙ୍କୁ ଦେଖାଇବାକୁ ଆସିଛି ଆଜି ଆମର ସେଇ ପୂର୍ବରୁ ଯେମିତି ଦେଖିଥିବେ, ଆମ ସେଇ ପୋଲଟ୍ରି ଫାର୍ମର ଯେଉଁ ଭୂମି ପୂଜା ହେଇଥିଲା, ଆଜି ସେଇ ଜାଗାରେ ଏବେ ଡୋଜର ମେସିନ୍ ଆସିଛି। ଆଗକୁ ମଧ୍ୟ ଆମ ସେଇ ଯେଉଁ ପୋଲଟ୍ରି ଫାର୍ମର ପ୍ରୋଜେକ୍ଟ ପାଇଁ ଏବେ ବିଲ ସଫାସଫି ହେଉଛି। ଆଗରୁ ଆକ୍ଚୁଆଲି ଏ ଜାଗାରେ ବହୁତ ବାଉଁଶ ବୁଦା ଜଙ୍ଗଲ ଥିଲା ଏବଂ ଆକାଶୀ ଗଛ, ଗୁଆ ଗଛ ଏମିତି ବହୁତ ସବୁ ଥିଲା। ଗୁଆ ଗଛ ବହୁତ ମରିଗଲାଣି, ଯେହେତୁ ପୁରୁଣା ଗଛ ହେଇଗଲାଣି। ଏ ନଡ଼ିଆ ଗଛ ବି ଦେଖନ୍ତୁ, ନଡ଼ିଆ ଗଛ ବି ଆମ ପୋଲଟ୍ରି ଫାର୍ମର ମଝିରେ ଆସୁଛି, ସେଥିପାଇଁ ତାକୁ ମଧ୍ୟ ବଳିଦାନ ଦେବା ପାଇଁ ପଡ଼ିବ। ବହୁତ ସୁନ୍ଦର ନଡ଼ିଆ ଗଛଟି, କିନ୍ତୁ ସେ ବାଧ୍ୟ ହେଇକି ତାକୁ ଆଜି ଉପୁଡ଼ା ଯିବ। ଏବଂ ଏପଟେ ମଧ୍ୟ ଦେଖନ୍ତୁ, ଗୁଆ ଗଛ ମଧ୍ୟ କେମିତି ମରିଯାଇଛି ବହୁତ ପୁରୁଣା ହେବାରୁ ଏବଂ ପାଣି ମଧ୍ୟ ନ ପାଇବାରୁ ଖରାରେ। ଏଠି ଦେଖନ୍ତୁ, ଆକାଶୀ ଗଛ କଟାଇ ପଡ଼ିଛି। ଏବେ ମେସିନ୍ର ଜୋରସୋର କାମ ମଧ୍ୟ ଚାଲିଛି, ଯେହେତୁ ସଫାସଫି ହେବ। ଏବଂ ଆମେ ବହୁତ ଟାର୍ଗେଟ୍ ରଖିଛୁ ଯେ ଆସନ୍ତା ଦଶହରା ଭିତରେ ଆମର ପୋଲଟ୍ରି ଫାର୍ମ ପ୍ରୋଜେକ୍ଟ କାମ ଶେଷ କରିବା ପାଇଁକି। ଏବେ ଦେଖନ୍ତୁ, ଯେଉଁ ବଡ଼ ବଡ଼ ବାଉଁଶ ବୁଦା ସବୁ ଥିଲା, ବାଉଁଶ ବୁଦାର ମୂଳ ଗୁଡ଼ାକ ଏବେ ଡୋଜର ମେସିନ୍ ଉଠି ଯାଉଛି। ଖରା ବି ବହୁତ ଜୋରେ, ଦେଖନ୍ତୁ, ବହୁତ ଜୋରେ ଖରା ପୁରା ହେଉଛି, ପୁରା ବହୁତ ଜୋରେ ଗରମ ତାତି ବି ଲାଗୁଛି। ତଥାପି ଆମ କାମ ଜୋରସୋରରେ ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ନାହିଁ। ସେ ଦେଖିପାରୁଥିବେ, ଡୋଜର ମେସିନ୍ ସେପଟେ ଦେଖନ୍ତୁ, ଗୋଟେ ଆକାଶୀ ଗଛ, ଗୋଟେ ଆମ୍ବ ଗଛର ମୂଳ ବି ପଡ଼ିଛି, ଯେଉଁଟା ସିଏ ବି ଆଜି ଉଠିଆ ହେବ। ଏଇ ଆମ୍ବ ଗଛ ଗୋଟେ ସାଇଡ଼୍ରେ, ସେତେ ଛୋଟ ଆମ୍ବ ଗଛ, ସେ ଆମ୍ବ ଗଛର ଗର ସେଠି ଗୋଟେ ପଡ଼ିଛି। ଏଇଟା ହେଉଛି ଆମ୍ବ ଗଛ। ଆଉ ଦେଖନ୍ତୁ, ବାଉଁଶ ବୁଦା ସାଇଡ଼୍ରେ ଅଛି, ସେ ସବୁ କଟା ହେଇଛି। ଏଇଠି ଆମ ଭାଇ ଦୁଇ ଜଣ ଆସୁଛନ୍ତି, ଦେଖନ୍ତୁ, ବସି ଭାଇ ଆଉ ବାବୁଲି ଭାଇ ଏ ଆକାଶୀ ଗଛ ସବୁ କାଟୁଛନ୍ତି। ତାକୁ ମେସିନ୍ ଆଣିକି ଆକାଶୀ ଗଛ କାଟୁଛନ୍ତି। ଏଠି ଦେଖନ୍ତୁ, ବାଉଁଶ ବି ସବୁ କଟା ହେଇଯାଇଛି, ଖାଲି ମେସିନ୍ ପେଲା ହେବ, ଅନ୍ୟ ଗୋଟେ ଜାଗାକୁ ସାଇଡ଼୍ କରାହେବ ବାଉଁଶ ବୁଦା। ଖରା ଦେଖନ୍ତୁ, କେତେ ଜୋରେ ଖରା ପୁରା ହେଉଛି, କିନ୍ତୁ କାମ ବି ଜୋରସୋରରେ ଚାଲିଛି। ସମସ୍ତେ ଯେ ଯାହା କାମରେ, ଏପଟେ ଗଛ କଟା ଚାଲିଛି, ସେପଟେ ଡୋଜର ମେସିନ୍ର ସଫା ଚାଲିଛି, ସେପଟେ ଲୋକ ବାଉଁଶ ବି ହାଣୁଛନ୍ତି, କେତେ କ'ଣ ସବୁ କାମ ଚାଲିଛି। ଏପଟେ ଏବେ ସେପଟୁ କାମ ସରିଲା ପରେ ଏବେ ଏପଟକୁ ଆସିଛି ମେସିନ୍। ଯେଉଁ ବାଉଁଶ ବୁଦା ଯେଉଁ ଦେଖୁଥିଲେ, ତାର ମୂଳ ଏବେ ସବୁ ଉଠିଆ ଉଠି ହେଉଛି, ପେଲା ହେଉଛି। ଆଉ ବାଉଁଶ ବୁଦା ମୂଳ ବି ଖରାରେ ଏତେ ଷ୍ଟ୍ରଙ୍ଗ ଅଛି, ପୁରା ମେସିନ୍ ପୁରା ଝାଡ଼ି ପକାଉଛି, ପୁରା ସାଉଣ୍ଡ ହେଉଥିବ, ଦେଖୁଥିବେ, ପୁରା ଜୋରେ, ବହୁତ ଜୋରେ ସାଉଣ୍ଡ ହେଉଛି। ମୁଁ ଭାବୁଛି ଏତେ ଯେତିକି କାମ ମଧ୍ୟ ରହିଲାଣି, ଆଜି ଗୋଟେ ଦିନରେ ବାଉଁଶର ଗୋଟେ ସଫାଇର ଅଭିଯାନ କାମ ସରିଯିବ ବୋଲି ମୋତେ କାହିଁ ଆଶା ଲାଗୁନି। ବହୁତ ଜୋରେ ଗରମ ହେଉଛି, ଗୁଳୁଗୁଳି ଯେଉଁ ମାନେ ଯେଉଁ ରୂପରେ ହେଉଛି, ଗୁଳୁଗୁଳି ହେଉଛି, ମାନେ ଖରା ହେଉଛି। ମୁଁ ତ ଭାବୁଛି ବାସ୍ ରାତିକି ବୋଧେ ବର୍ଷା ହେଇପାରେ, କ'ଣ ହେଇପାରେ। ଆମର ଦେଖନ୍ତୁ, ଏତେ ମଧ୍ୟ ସଫା ମଧ୍ୟ ହେଇଯାଇଛି, ରାସ୍ତାଠୁ ଏତେ ବାଟ ପଳେଇ ଆସିଲାଣି। ଏପଟେ ଦେଖନ୍ତୁ, ବାଉଁଶ ଏବେ ସଫା ଚାଲିଛି। ଆଜି ନେକ୍ସଟ ଭିଡ଼ିଓ ଆମେ କାଲି କରିବା ଆଉଥରେ।